ମୁଁ ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆଜି 16ତମ ବିଧାନସଭା ଷଷ୍ଠ ଅଧିବେଶନର ଦ୍ୱିତୀୟ ଦିବସ। କଂଗ୍ରେସ ଏବଂ ବିଜେଡ଼ିର ଏମ୍ଏଲ୍ଏ ମାନେ ଧାନମଣ୍ଡିର ସ୍ଥାଣୁତାକୁ ନେଇ ଗୃହ ଚଳାଇ ଦେଇନାହାନ୍ତି। କଂଗ୍ରେସ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଅନ୍ୟ କଂଗ୍ରେସର ସଭ୍ୟମାନଙ୍କ ସହିତ ଗୃହର ମଧ୍ୟଭାଗକୁ ଆସି ଚାଷୀର ଧାନ କିଣା ପ୍ରସଙ୍ଗକୁ ନେଇ ହୋହାଲ୍ଲା କରିଛନ୍ତି। ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବା ପାଇଁ ଏବଂ ସମ୍ମୁଖରେ ଥିବା ପ୍ଲାଷ୍ଟିକ୍ ସିଲ୍କୁ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ବିଜେପିର ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ଦାବି ରଖିଛନ୍ତି ଯେ ଶାସକ ଦଳ 7 ଦିନ ମଧ୍ୟରେ ଧାନମଣ୍ଡିରୁ ଧାନ ଉଠାଇବା ପାଇଁ ଗୃହରେ ପ୍ରତିଶ୍ରୁତି ରଖନ୍ତୁ। ବିଜେପି ଉପନେତା ବିଷ୍ଣୁ ଚରଣ ସେଠୀ କହିଛନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଧାନ କିଣିବା ପାଇଁ ଯଥେଷ୍ଟ ଟଙ୍କା ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ପରିଚାଳନା ତ୍ରୁଟି ଯୋଗୁଁ ଚାଷୀର ଧାନ ଏବେ ମଣ୍ଡିରେ ପଡ଼ିଛି। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର ଏହାକୁ କାଉଣ୍ଟର କରି କହିଛନ୍ତି ଯେ ଏହି ପ୍ରସଙ୍ଗ ବିରୋଧୀ ଦଳମାନେ ଉଠାଇବା ଉଚିତ, କିନ୍ତୁ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତୁ ନାହିଁ। ଆମେ ଚାଷୀର ସମସ୍ୟାକୁ ଗ୍ରାଉଣ୍ଡ ଜିରୋରୁ ଉତ୍ତୋଳନ କରି ପ୍ରସାର କରୁଅଛୁ ଏବଂ ଶାସକ ଦଳର ଜଣେ ବଡ଼ ଚାଷୀ ଓ ବିଧାୟକ ସ୍ନେହାଙ୍ଗିନୀ ଛୁରିଆଙ୍କ ଟେଲିଫୋନ୍ ବାର୍ତ୍ତାଳାପକୁ ମଧ୍ୟ ଆମ ରିପୋର୍ଟରେ ପ୍ରସାର କରୁଅଛୁ। ଟୋକନ ହେଇନଥିଲା, ଯିଏ ଆଣିକି ଧାନ ପୁରେଇ ଦଉଥିଲେ କେତେ କିଛି ଲୋକଙ୍କ ଯାଉଥିଲା, କିଛି ଲୋକଙ୍କ ଟିକେ ଅସୁବିଧା ହଉଥିଲା। ଏବେ ଟୋକନ ସିଷ୍ଟମ ଯୋଉ ହେଲା, ଯାହାର ଟୋକନ ଆସିଲା ସେ ଧାନ ପକେଇଲେ, ଧାନ ସୁରୁଖୁରୁରେ ଯାଉଛି, କୌଣସି ପ୍ରକାର ଅସୁବିଧା ହଉନି। ଆଉ ପେମେଣ୍ଟ ବି ଯୋଉ ଧାନ ଗଲା ସେଇ ପେମେଣ୍ଟ ଇମିଡିଏଟଲି 24 ଘଣ୍ଟା ଭିତରେ ପଡୁଛି ଆକାଉଣ୍ଟ। ନାଇଁ ପେମେଣ୍ଟ ପାଇଁ କୌଣସି ଜାଗାରେ ପ୍ରୋବ୍ଲେମ ବର୍ତ୍ତମାନ ସୁଦ୍ଧା ଆରେଞ୍ଜ କରିନି, ଯୋଉମାନେ ଜଣେ ଜଣ କହୁଛନ୍ତି ଦ୍ୟାଟ ଇଜ ସେପାରେଟ ଇସୁ। କିନ୍ତୁ ମେନଲି ରହୁଛି ଯୋଉମାନେ ବଡ଼ ଚାଷୀ ସେମାନେ ତ ଟୋକନ ପାଇପାରୁନାହାନ୍ତି ନା ଠିକ ଟାଇମ୍ରେ, ସେ ଯେତିକି ଟୋକନ ଦରକାର। ମୁଁ ବଡ଼ ଚାଷୀ, ମୋର 450 କ୍ୱିଣ୍ଟାଲର 2-3 ଦିନ ଭିତରେ ଆସିଲା ଟୋକନ, ମୁଁ ତ 450 କ୍ୱିଣ୍ଟାଲ ଧାନ ବିକି। ଆପଣ କଥା ଆଜ୍ଞା ସ୍ପେଶାଲ ଜିନିଷ, ଆପଣ ହଉଛନ୍ତି ଗଭର୍ଣ୍ଣମେଣ୍ଟ, ମୁଁ ସେ କଥା କହୁଛି। ମୁଁ ବି ତ ଟୋକନ ଭିତରେ ଅଛି ନା, ମୁଁ ଆଉ ଟୋକନ ବାହାରେ ଅଛି କି, ମୁଁ ବି ଟୋକନ ଭିତରେ ଅଛି। ମୋର ବି ଯୋଉ 10 ଏକର ପରେ ଆସିବାର ଥିଲା, 10 ଏକରଟା ସବୁବେଳେ ଟିକେ ପରେ ଆସେ, ଛୋଟ ଚାଷୀଙ୍କ ଟିକେ ଆଗରୁ ଆସେ, ତ ମୋର ବି 10 ଏକର ଉପରେ ଅଛି ଯେହେତୁ, ମୋର ବି ଆସିଲା ଲଗାତାର 3-4 ଦିନ ଭିତରେ ମୋ ଟୋକନଟା ଆସିଗଲା। ଆଉ ସାଙ୍ଗେ ସାଙ୍ଗେ ଆମର ଧାନ ବି 450 କ୍ୱିଣ୍ଟାଲ ଆମେ ଧାନ ବି ବିକ୍ରି କରିଗଲୁ। ଆହୁରି ଗୋଟେ ଟୋକନ 12 ତାରିଖ ମୋର ଅଛି, ଯୋଉଟା 75 କ୍ୱିଣ୍ଟାଲର, ଆଉ ଗୋଟେ ଥର ବି ମୁଁ ଧାନ ବିକ୍ରି। ଆଜ୍ଞା ଆପଣ ଚେନ୍ ବିଷୟରେ ମତେ କହିବେ, ଧାନ ଆପଣ ପ୍ରୋକ୍ୟୁର କରୁଛନ୍ତି ଆପଣଙ୍କ ପାଖରୁ ଗଭର୍ଣ୍ଣମେଣ୍ଟ, ସେ କେତେ ଦିନ ଭିତରେ ମିଲର୍ସ ପାଖକୁ ପହଞ୍ଚୁଛି? ନାଇଁ ଶୁଣନ୍ତୁ, ଧାନଟା ପେକ୍ସିଏସ୍ କିଣୁଛି, ଧାନଟା ପେକ୍ସିଏସ୍ କିଣୁଛି, ଆର୍ଏମ୍ସି ତାର ଟୋଟାଲ ଇନଫ୍ରାଷ୍ଟ୍ରକ୍ଚର ଦଉଛି ଏବଂ ତାଙ୍କ ଷ୍ଟାଫ୍ ଦଉଛି, ଯୋଉମାନେ କ୍ୱାଲିଟି ଟେଷ୍ଟିଂ କରୁଛନ୍ତି, ଯୋଉମାନେ ୱେବ୍ରିଜ୍ରେ ଓଜନ କରୁଛନ୍ତି, ତାଙ୍କୁ ବିଭିନ୍ନ ମାନେ ତାର୍ପୋଲିନ ଦଉଛନ୍ତି, ଗ୍ରେଡିଂ ଇକ୍ୱିପମେଣ୍ଟ ଦଉଛନ୍ତି, ଏଇଟା ଆର୍ଏମ୍ସି ରଖା। ଆପଣଙ୍କର MSP ନାଇଁ, ଗ୍ରେଡିଂ ଇକ୍ୱିପମେଣ୍ଟ ମାନେ ଆପଣଙ୍କର ମାନ ନିର୍ଦ୍ଧାରଣ କରିବା ପାଇଁ ସେଟା ଆର୍ଏମ୍ସି ହିଁ ତାର ମାନେ ସବୁ ମେକାନିକିଜମ୍ ସେ ହିଁ ଇନଫ୍ରାଷ୍ଟ୍ରକ୍ଚର ତାର ଦି କେବଲ ମାନେ ପେକ୍ସିଏସ୍ ମାନେ ଯାଇକିରି ଆର୍ଏମ୍ସିରେ ବସିକି ଧାନ ଟୋକନ ତାଙ୍କର ସିଷ୍ଟମରେ ସେମାନେ ଟୋକନ କାହାର ଆସିଲା, ଧାନ କାହାର ଆସିବ, ଆର୍ଏମ୍ସି ମାନେ କ୍ୱାଲିଟି ଟେଷ୍ଟିଂ କରିବେ, ୱେବ୍ରିଜ୍ରେ ଓଜନ ହେବ, ତାପରେ ମଣ୍ଡିରେ ଧାନ ରହିବ, ମିଲର୍ସ ଆସିବେ ନେଇକି ଯିବେ ଧାନ, ସେଇଟା ହଉଛି ଚାଲିଛି ଜାନେ। ଆଉ ଥରେ ଆଖି ଯୋଉ ଆଇରିସ୍ ସ୍କେନିଂ ହଉଛି, ଆଇରିସ୍ ସ୍କେନିଂ ହେଇଗଲା ପରେ ଧାନ ଇମିଡିଏଟଲି ମିଲ୍ କରିଗଲା, ଇମିଡିଏଟଲି 24 ଆୱାର୍ସ ଭିତରେ ତା ପେମେଣ୍ଟ।